ସ୍ୱର୍ଗତ ମାୟାଦେବୀ ମହାନ୍ତିଙ୍କ ଦ୍ୱାଦଶାହ ଉତ୍ସବ ପାଳନ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତ ନିକଟସ୍ଥ ଡେଙ୍ଗାପଦର ଗ୍ରାମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ମହାନ୍ତିଙ୍କ ମାତା ସ୍ୱର୍ଗତ ମାୟାଦେବୀ ମହାନ୍ତିଙ୍କ ଦ୍ୱାଦଶାହ ଉତ୍ସବ ଡେଙ୍ଗାପଦର ଗ୍ରାମରେ ପାଳିତ ହୋଇଛି। ବୈଦିକ ରୀତି ଅନୁଯାୟୀ ବ୍ରାହ୍ମଣ ବେଦପାଠ ଓ ଶ୍ରାଦ୍ଧ ପରେ ଜ୍ଞାତି କୁଟୁମ୍ବ ଓ ବନ୍ଧୁବର୍ଗଙ୍କ ସକାଶେ ଗ୍ରାମର ଶିବ ମନ୍ଦିର ପାର୍ଶ୍ୱରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିପୂର୍ବରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋକସଭାରେ ସ୍ୱର୍ଗତ ମହାନ୍ତିଙ୍କ ଝିଅ ଜ୍ୱାଇଁ ନାତି ନାତୁଣୀ ଭଣଜା ଭାଣଜୀ ଓ ଅନ୍ୟାନ୍ୟ ବନ୍ଧୁବର୍ଗ ସ୍ୱର୍ଗତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୋଟାମୋଟି ଭାବେ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ସମସ୍ତେ ପ୍ରସାଦ ସେବନ କରିଥିଲେ। ପ୍ରକାଶ ଥାଉ କି ସ୍ୱର୍ଗତ ମହାନ୍ତି ଗୋବରା ଅଞ୍ଚଳର ଜଣେ ବରିଷ୍ଠ ଓ ଶତାୟୁ ମହିଳା ଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପରଲୋକରେ ତାଙ୍କର ନାତି ଗୌରୀଶଙ୍କର ପ୍ରଧାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ମାଗୁଣୀ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।